ପ୍ରଥମେ ପରୀକ୍ଷା ଫଳରେ ତ୍ରୁଟି, ପରେ ଆଡମିଟ୍ କାର୍ଡରୁ ବାଦ, ଆଉ ଏବେ ପ୍ରଶ୍ନପତ୍ର ଗୋଳମାଲ। ଚଳିତ ମାଟ୍ରିକ୍ ପରୀକ୍ଷାରେ ଗୋଟିଏ ପରେ ଗୋଟିଏ ବିବାଦ ଯୋଡ଼ି ହେବାରେ ଲାଗିଛି। ଆଜି ପ୍ରଶ୍ନପତ୍ର ବିଭ୍ରାଟରେ ସାଂଘାତିକ ଘଟଣା ଦେଖିବାକୁ ମିଳିଛି କଟକ ବୋର୍ଡ ହାଇସ୍କୁଲ କେନ୍ଦ୍ରରେ। ଆଜି କେନ୍ଦ୍ରରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଭୁଲ ପ୍ରଶ୍ନରେ ପରୀକ୍ଷା ଦେଇଛନ୍ତି। ରେଗୁଲାର ପରୀକ୍ଷାର୍ଥୀ ଏକ୍ସ ରେଗୁଲାର ବିଷୟରେ ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ରେଗୁଲାରର ପ୍ରଶ୍ନପତ୍ରରେ ପରୀକ୍ଷା ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାଫଳରେ ଆଜି ପରୀକ୍ଷାର୍ଥୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆମେ ଯେତେବେଳେ ଦେଖିଲୁ ଏକ୍ସ ରେଗୁଲାର, ସେତେବେଳେ ଆମେ ସାର୍ଙ୍କୁ ଜଣେଇଥିଲୁ, ତ ସାର୍ ସେତେବେଳେ ରେଗୁଲାର କ୍ୱେଶ୍ଚିନ୍ ଆଣିଦେଲେ ରେଗୁଲାର। ଆଜ୍ଞା, ସବଜେକ୍ଟିଭ୍ ସେ ସବୁ ତ ଏକ୍ସ ରେଗୁଲାରର ସେଟ୍ ଥିଲା ନା, ଅବଜେକ୍ଟିଭ୍ ସବଜେକ୍ଟ ଗୋଟେ ସେଟ୍ରେ ଆସୁଛି। ହଁ, ନିଶ୍ଚୟ ଅସୁବିଧା ହେଲା। ଆମର ଏକରେ ପେସେନ୍ସ ତ ଲେଖିବାକୁ ଏତେ ସମୟ ପାଇନଥିଲା, ତଥାପି ଲେଖିଲୁ। 10ଟାରୁ 12ଟା ଭିତରେ ଯେତେ ଲେଖିଥାନ୍ତୁ ଭାବୁଥିଲୁ, ତା ତୁଳନାରେ ବହୁତ କମ୍ ଲେଖିପାରିଲୁ। ଯେତେବେଳେ ପେପର ଆସିଲା, ତାପରେ ମୁଁ 5-10 ମିନିଟ୍ ପରେ ମୁଁ ଏଇଟା କହିଲି ସାର୍ଙ୍କୁ ଜଣେ। ସାର୍ କହିଲେ କି ନାଇଁ କିଛି ବସ୍, ମୁଁ ଦେଖୁଛି। ତାପରେ ତଳକୁ କିଛି ଆଲୋଚନା ପରେ ଏମିତି ଚୁପ୍ ହେଇକି ରହିଗଲେ। ତାପରେ ନାଇଁ ନାଇଁ ସବୁ ଠିକ୍ ଅଛି, ଦିଅ ଦିଅ। ଏବେ ପଚାରିଲା ବେଳକୁ ସେ କହୁଛନ୍ତି କି ଆମେ ଦେଖିବା କ'ଣ କରିବା, ଭୁଲ ତ ହେଇଛି କିନ୍ତୁ ଆମର ଏକ୍ସ ରେଗୁଲାରର ଟୋଟାଲ ନାହିଁ, ତ ମୁଁ କେମିତି ପରୀକ୍ଷା ଦେଉଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ସାଧାରଣ ବିଜ୍ଞାନ ବିଷୟରେ ଦିନ 10ଟାରେ ପରୀକ୍ଷା ଆରମ୍ଭ ହୋଇଥିଲା। ପରୀକ୍ଷାର ପ୍ରଥମ ପର୍ଯ୍ୟାୟରେ ଅବଜେକ୍ଟିଭ୍ ପ୍ରଶ୍ନପତ୍ର ପାଇଥିଲେ ପରୀକ୍ଷାର୍ଥୀ। ପ୍ରଶ୍ନ ତ୍ରୁଟି ଥିବା ଜାଣିବା ପରେ ପ୍ରଶ୍ନପତ୍ର ମୁଖ୍ୟ ପେପରରେ ଏକ୍ସ ରେଗୁଲାର ଲେଖାଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ନିଜର ତ୍ରୁଟି ଜାଣିବା ପରେ ସଙ୍ଗେ ସଙ୍ଗେ ସଠିକ୍ ସବଜେକ୍ଟିଭ୍ ପେପର ପରୀକ୍ଷାର୍ଥୀମାନଙ୍କୁ ପ୍ରଦାନ କରିଥିଲେ। ତେବେ 12ଟା ସମୟରେ ପରୀକ୍ଷା ଶେଷ ହେବା ବଦଳରେ ଦିନ 2ଟାରେ ପରୀକ୍ଷା ଶେଷ କରିଥିଲେ ସମ୍ପୃକ୍ତ କେନ୍ଦ୍ରର ସ୍କୁଲ କର୍ତ୍ତୃପକ୍ଷ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସ୍କୁଲର ତ୍ରୁଟି କେଉଁଠି? ସ୍କୁଲ ତ୍ରୁଟି, ସ୍କୁଲର ବି ତ୍ରୁଟି ଯାହା ଯଦି ରହିଛି ସେଟା ତ ମାନେ ନଗଣ୍ୟ କହାଯିବ, କିନ୍ତୁ ବୋର୍ଡ ତରଫରୁ ସାଙ୍ଘାତିକ ତ୍ରୁଟି କରିଛନ୍ତି। ଜାଣିଲା ପରେ ମଧ୍ୟ ସେମାନଙ୍କୁ 45 ମିନିଟ୍ ପରେ, 5-10 ମିନିଟ୍ ଅଲଗା କଥା, 45 ମିନିଟ୍ ଘଣ୍ଟାଟେ ପରେ କୋଶ୍ଚିନ୍ ଦେବା, ତମେ କେତେବେଳେ ତ୍ରୁଟି ଆପଣ ଜାଣିପାରୁଥିବେ ଏଥିରୁ? ଭୁଲରେ ଏକ୍ସରେର କୋଶ୍ଚିନ୍ ଦିଆହେଇଥିଲା 20ଟା ପିଲାଙ୍କୁ, ତାକୁ ଆମେ ଏକ୍ସଚେଞ୍ଜ କରିଦେଇକି ପିଲାଙ୍କୁ ସେ ସଂଶୋଧନ କରିଦେଇଛୁ। ସାର୍ ରେଗୁଲାର ପିଲାଙ୍କୁ ଦିଆହେଇଛି ସାର୍, ପିଲାମାନଙ୍କର କେମିତି ସାର୍ ତାଙ୍କୁ ସେ ଗେସ୍ ସମୟ ଯେଉଁ ଯେତିକି ସମୟ ବିଳମ୍ବ ହେଲା ସେତିକି ସମୟ ଦେଇ ତାଙ୍କୁ ସବୁ ସର୍ଟ ଆଉଟ୍ କରାହେଇଗଲା ବି କହିପାରିବେନି? ପିଲାମାନଙ୍କୁ ସମ୍ପୂର୍ଣ୍ଣ ସର୍ଟ ଆଉଟ୍ କରିଦେଇଛୁ, ପିଲାମାନଙ୍କର କୌଣସି ଅସୁବିଧା ନାହିଁ। ଏହି ପ୍ରଶ୍ନପତ୍ର ବିଭ୍ରାଟ ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ବୋର୍ଡ କର୍ତ୍ତୃପକ୍ଷ ଏହାର ସଠିକ୍ ବ୍ୟବସ୍ଥା ନ କରନ୍ତି, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଭାବ ପଡ଼ିବ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।